ଆଜିର ଚିତ୍ରକଳାଂଶକୁ ସମସ୍ତ ଓ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପତ୍ର ସହ ମୂଳାର ଚିତ୍ର ଅଙ୍କନ କରିବା। ଦେଖିବା, ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ଗୋଟେ 12 ସେମିର ଗୋଟେ ଲମ୍ବାରେ ଗାର ଟାଣିବା। ତାପରେ ତା ଉପରେ 4 ସେମିର ଏମିତି ଟି ଆକାରରେ ଗୋଟେ ଗାର ଟାଣିବା। ତାପରେ କ'ଣ କରିବା? ଏମିତି ଚଢ଼େଇ ଉଡ଼ିଲା ଭଳିଆ ଏମିତି କରିବା। କରିସାରିଲା ପରେ କୁଞ୍ଚ କୁଞ୍ଚ କରିକି ତଳେ ଯେଉଁ ଅଛି, ତଳେ ଯେତିକି ପର୍ଯ୍ୟନ୍ତ ଟିଟି ଲମ୍ବିଛି, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଟିକେ କୁଞ୍ଚ କୁଞ୍ଚ କରିକି ନେବା। ଷ୍ଟ୍ରେଟ୍ରେ ସିଧାରେ ନେବାନି, ଟିକେ କୁଞ୍ଚ କୁଞ୍ଚ କରିକି ନେବା। ତାପରେ ୟାକୁ ଲିଭେଇ ଦେବା ମଝିଟା। ତାପରେ କ'ଣ କରିବା? ଆମେ ଟିକେ ଏମିତି ଗାର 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 ମଝିରେ କରିଦେବା। ମୂଳାଟି ଦେଖାଯିବ ଟିକେ ମୂଳା ଭଳିଆ। ତାପରେ ଉପରେ ଏମିତି ଚାରୋଟି ଛୋଟ ଛୋଟ ଗାର ଦେଇଦେବା ପତ୍ର କରିବା ପାଇଁ। ତାପରେ ଏମିତି କରିବା ତା ଉପରେ। ଏଇଭଳି ଭାବରେ କଲେ ଆକୁ ଆମେ ପତ୍ରର ଆକାର ଦେବା, ସେଥିପାଇଁ ଆମେ ଏମିତି କରିବା। ହେଲା। ତାପରେ କ'ଣ କରିବା? ଏମିତି ଉପରେ ଯୋଡ଼ି ଦେବା। ଯୋଡ଼ି ଦେଲେ, ଯୋଡ଼ି ଦେଲା ପରେ ଏମିତି ପତ୍ର ସେପ୍ ତାକୁ ଦେଇଦେବା। ପତ୍ରର ଏମିତି ଗାର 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 କରିଦେବା। କରିଦେଲେ ହେଇଗଲା। ଏଇ ହେଇଗଲା ଆମର ମୂଳାର ଚିତ୍ର। ଆମେ ଏଇଭଳି ଭାବରେ ସମସ୍ତେ ମୂଳା ଚିତ୍ର କରିବା ଆଉ ସୁନ୍ଦର ଭାବରେ ଖାତାରେ କରିକି କଲର୍ ମଧ୍ୟ ଦେବା। ଧନ୍ୟବାଦ।